এ জীবনর বন্ধন লুহারে হাসে ফাগুনা কি ভাল মন্দ কি হস কান্দ। ঘর কোউঠি? কুকুড়াপড়া। কুকুড়াপড়া। কোউঠি যাইছিল? রুড়ୁ। এইଥିରେ ରୁଡ଼ ପଳେଇଥିଲ? হ্যাঁ ଦି ଜଣ? ଏମିତି ମଉସାକୁ ସାରା ଜୀବନ ସାଥ ଦଉଥିବ। ଆଉ କଣ କରାଯିବ ନହେଲେ। ହଁ ମୁଁ ଦେଖିକି ବହୁତ ଖୁସି ଲାଗିଲା ତୁମ ଦି ଜଣକୁ। ଆଜିକା ଡେଟ୍ରେ ନା ଯେଉଁମାନେ ବି ବାହା ହେଉଛନ୍ତି ଭଲ ଲୋକ ଗୁଡ଼ା ଡିଭୋର୍ସ ହେଇକି ପଳାଉଛନ୍ତି, ମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମଉସାକୁ ତୁମକୁ ସ୍ପେଶାଲ ମାଉସୀ ତୁମକୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ପର୍ଯ୍ୟନ୍ତ ମଉସାକୁ ସାଥ ଦେଇକି ଅଛନ୍ତି। ତ ମୁଁ ମୋ ତରଫରୁ ଗୋଟେ ଛୋଟ ଉପହାର ନିଅ, ମୋତେ ବହୁତ ଖୁସି ଲାଗିଲା। ଧର। ମତେ ନା ଦେଇକି ତମ ମଉସାକୁ ଦିଅ। ଆରେ ସିଏ ଧରିପାରିବେନି, ତମେ ଧର। ମୁଁ ତ ତାକୁ ସାହାଯ୍ୟ କରିଛି, ତମେ ତାକୁ ଦେନେଇଛି ନା ମତେ ଧର ହେଲା। লুহারে ঠিক আছে, আসছি। ফাগুনা কি ভাল মন্দ কি হস কান্দ।